नमस्कार खबर आईने को स्वागत करूची मु विश्वनाथ पारादीप रे दिनिकिया गस्तरे पहुंची छेंती केंद्र जहाज चलाचल सचिव गोपाल कृष्णा तबे ताकु प्रथमे निषेधाचल वेस्ट मेसेज पाखरे स्वागत संबोधना दिया जेंतिला पारादीप दिनिकिया गस्तरे पहुंची छेंती केंद्र जहाज चलाचल सचिव गोपाल कृष्णा तबे से पारादीप रे पहुंची बंदर निषेधाचल वेस्ट बेसिन पाखरे ताकु स्वागत संबोधना दिए जाईची बंदर कर्तृपक्ष के सह रिहुमिट एहा परे बंदर व्यवहारकारी संस्था मानक सह गुरुत्वपूर्ण आलोचना और बंदर सहरांचल बुलिबार कार्यक्रम अछि पारादीप बंदर चलित वर्ष 100 नियुत मेट्रिक टन पण्य कारबार छुईबा और पारादीप रे गोटिए विमान बंदर प्रतिष्ठा नै प्रस्ताव परे सचिव ग्रस्त बेस गुरुत्व बहन करूची कुचंगुरु सत्यप्रकाश का रिपोर्ट स्टार ओडिसा न्यूज बेगुनियापड़ा ब्लॉक रो विभिन्न अंचल रे काल बैसाखी रो तांडव देखिबा मिलिछि तेबे काल बैसाखी रो प्रभाव रे अनेक घर चाल छपर उड़ी जाइथिबा बेले राति सारा विद्युत सरबराह बंद होई जाइछि बेगुनियापड़ा ब्लॉक ओ कोदोला रो विभिन्न अंचल रे काल बैसाखी रो तांडव देखिबा को मिलिछि काल बैसाखी रो प्रभाव रे जोर रे पवन बहिबा सह वर्षा होई अनेक गच्छ चाल छपर घर उड़ाई देथिबा बेले बुधवार रातिर पुणी भयंकर पवन सह वर्षा जोगु लोके आतंकित होई पड़िथिबा जणा पड़िछि पवनर प्रकोप अधिक जोगु विद्युत तार ओ गच्छ डाळ छिड़ी रास्तारे दीर्घ समय धरि पड़ी रहिबा द्वारा यातायातरे बाधा सृष्टि होइथिला कोदोलारु सत्यंक रिपोर्ट स्टार ओडिशा न्यूज सुरक्षा कर्मी को मिलिछि बड़ सफलता धरा पड़िला हार्डकोर माओवादी स्वयं पुलिस माओवादी मध्यरे गुली विनिमय घटि 5 लाख टंका मुंड जमीन थिबा जणे हार्डकोर माओवादी स्वयं कामर मृत्यु घटिछि ধরা পড়া হার্ডকোর মাওবাদী স্বয়ং মালকানগি সীমান্ত ছত্তিশগড়ের সুকুমা পুলিশ কু মিছে সফলতা পুলিশ ও মাওবাদী মধ্যে গুড়ি বিনিময় ঘটি 5 লক্ষ টাকা মুন্ড জামিন থাকা জনে হার্ডকোর মাওবাদী স্বয়ং কামর মৃত্যু ঘটিছে সে 50 অধিক ছোট বড় মাও হামলার সামিল থাকার সূচনা মিছে কণ্টা থানা অন্তর্গত জঙ্গলরে মাওবাদী ডিআরজি ও এসটিএফ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏଥିରେ କଣ୍ଟା ଅଞ୍ଚଳର ଟପ୍ ମାଓ ନେତା ସ୍ୱୟଂ କାମର ମୃତ୍ୟୁ ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି ମାଲକାନଗିରିରୁ ମଳୟଙ୍କ ରିପୋର୍ଟ ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଲଙ୍କା କାଣ୍ଡ ବିଜାପୁର ଜିଲ୍ଲା ମୋଦକପାଲ ଗ୍ରାମ ନିକଟରେ 6 ଗାଡ଼ି ପୋଡ଼ିଲେ ମାଓବାଦୀ ଅନ୍ୟପଟେ ପୋଲିସ ଅପରେସନକୁ ବିରୋଧ କରି ଆଜି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଲଙ୍କା କାଣ୍ଡ ବିଜାପୁର ଜିଲ୍ଲା ମୋଦକପାଲ ଗ୍ରାମ ନିକଟରେ 6 ଗାଡ଼ି ପୋଡ଼ିଲେ ମାଓବାଦୀ ଗତ କିଛି ଦିନ ମଧ୍ୟରେ ମୃତ୍ୟୁ ହୋଇଥିବା ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୋଲିସ ଏନକାଉଣ୍ଟରକୁ ମିଥ୍ୟା କହିଛନ୍ତି ମାଓବାଦୀ ପୋଲିସ ଅପରେସନକୁ ବିରୋଧ କରି ଆଜି ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ ମାଲକାନଗିରିରୁ ମଳୟଙ୍କ ରିପୋର୍ଟ ଷ୍ଟାର ଓଡ଼ିଶା ନ୍ୟୁଜ୍ ଦୀର୍ଘ 9 ବର୍ଷ ଧରି ନିଖୋଜ ଥିବା ରେଗେଡ଼ା ଗ୍ରାମର ସୂର୍ଯ୍ୟମଣି ସାହୁଙ୍କ ସନ୍ଧାନ ପାଇଁ ଓଡ଼ିଶା ମାନବିକ ଅଧିକାର କମିଶନ କଟକ ଜିଲ୍ଲାଙ୍କ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ 4 ସପ୍ତାହ ମଧ୍ୟରେ ସୂର୍ଯ୍ୟମଣିକୁ ଖୋଜିବାକୁ ନିର୍ଦ୍ଦେଶ ଦିଆଯାଇଛି ଦୀର୍ଘ 9 ବର୍ଷ ଧରି ନିଖୋଜ ଥିବା ରେଗେଡ଼ା ଗ୍ରାମର ପ୍ରମିଳା ସାହୁଙ୍କ ପୁଅ ସୂର୍ଯ୍ୟମଣି ସାହୁଙ୍କ ନିଖୋଜର ସନ୍ଧାନ ପାଇଁ ଓଡ଼ିଶା ମାନବ ଅଧିକାର କମିଶନ କଟକ ଜିଲ୍ଲା ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ 4 ସପ୍ତାହ ମଧ୍ୟରେ ସୂର୍ଯ୍ୟମଣିକୁ ଠାବ କରିବା ସହ ତାର ଅବସ୍ଥିତି ସମ୍ପର୍କରେ ମାନବ ଅଧିକାରକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ବରୁ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ମାତ୍ର ଇତିମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ପ୍ରମିଳା ସାହୁ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାକୁ ନେଇକିରି ରଖିଥିଲା ପ୍ରଶ୍ନ କେତେ ବର୍ଷ ରଖିଥିଲା ଆଉ ବର୍ଷେ ନେଇକିରି ହାଟ ଧରା ଯାଉ ଆସି ପାଇଲା ତା ଢାବାରେ ରଖିଲା ହେଲା 8 ବର୍ଷ ହେଇକି 9 ବର୍ଷ ଚାଲିଲା ଆଉ ବହୁତ ଯେଉଁଦିନ ଧରିକି ଗଲା ତା ଦିନ ସକାଳୁ ଗଲା ତ ପୁଅ ନାହିଁ ବୋଲି ମୋ ପୁଅ କୁଆଡ଼େ ଗଲା ମୋ ପୁଅ ତ କେମିତି ଆସିବା କଥା ନୁହେଁ କହିଲା ଝାଡ଼ା ଗଲା ଯେ ବାଟରେ କଣ ଉଲେଇ ପଡ଼ିଲା ଥାନା କି ଜଣେ ଥାନା ଜଣେଇ ନରସିଂହପୁର ଥାନା ଜଣେଇ କୋର୍ଟ ଜଣେଇ ସଲଦାର କୋର୍ଟରେ ଅନୁଷ୍ଠାନ କଲି ଆଉ କଟକ ଏବି ଜକୁ ଧରିକି କଟକ ଗଲି ଆଉ ନିଜେ ଦଶଲଦାର ଡକେଇଲେ କଲେକ୍ଟରକୁ ସେ କ'ଣ ଲେଖି ଲେଖି ଯାଉଛନ୍ତି ହେଲେ କ'ଣ ନାଚ ଦେଉଛି କିଛି ନି ଆର ଜବାନଦାର କହିଲେ ତମର ଆସିଛି ଚାରିସିଟି ଗଲେ ଯେ କହିଲେ ଚାରିସିଟି ଆସି ତମେ ସେ ସମୟ ନେଇଛି ଦେବେ କଲେ ଉକିଲ କହିଲେ ସେ ସମୟ ନେଇଛି ଆଜିକି 1.5 ବର୍ଷ ହେଲା ତାକୁ ଦେଲି ଜ୍ଞାନ ନେଲା ଜ୍ଞାନ ନଉଟେ ଦେଲା ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ
ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୁରସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଗୁଡ଼ିକରେ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା, ଏଭଳି ଅଭିଯୋଗ ଆଣିଲେ ଚଳମ୍ବ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ। ଏନେଇ ବିଡିଓଙ୍କ ବ୍ଲକ କାର୍ଯ୍ୟାଳୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଓ ମନମୁଖୀ ଯୋଗୁଁ କାର୍ଯ୍ୟକଳାପରେ ବାଧକ ସାଜୁଛି। ଏଭଳି ଅଭିଯୋଗ ଆଣିଲେ କଳମ୍ବ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ଓ ଗ୍ରାମବାସୀ। ଏନେଇ ବିଡିଓ ନଟବର ଗରଡ଼ାକୁ ଭେଟି ବ୍ଲକ କାର୍ଯ୍ୟାଳୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ବିଭିନ୍ନ କାର୍ଯ୍ୟ ଠିକ୍ ଭାବେ କରାଯାଉଥିଲେ ମଧ୍ୟ ସରକାରୀ କର୍ମଚାରୀମାନଙ୍କର ବୈମାତୃକ ମନୋଭାବ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ବିଲ୍ ପ୍ରଦାନରେ ହଇରାଣ କରାଯାଉଛି। କେତେକ ସ୍ଥାନରେ ନିର୍ମାଣ ଥିବା ପ୍ରକଳ୍ପର ତିଆରି ହୋଇଥିବା ଫଳକଗୁଡ଼ିକୁ ଭାଙ୍ଗିବା ସହିତ ସୌରଚାଳିତ ବ୍ୟାଟେରୀ ଚୋରି କରି ନିଆଯାଉଛି। ସରପଞ୍ଚକୁ କୌଣସି କାର୍ଯ୍ୟରେ ଗାଁ ସାଥୀ, ଗ୍ରାମସେବକ, ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୁଖ ସହଯୋଗ ନ କରିବା ଏବଂ ରାଜନୈତିକ ଦଳ ପରିବର୍ତ୍ତନ ଲାଗି ଚାପ କରାଯାଉଛି ବୋଲି ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସମେତ ଗ୍ରାମବାସୀ ବିଡିଓଙ୍କୁ ଅଭିଯୋଗ କରିଥିଲେ। ପୋଲସରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବଡ଼ବିଲବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସିଭିଲ ସୋସାଇଟି ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଏନେଇ ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟମାନେ ଏକ ପ୍ରତିବାଦ ପଦଯାତ୍ରା ଆରମ୍ଭ କରିଛନ୍ତି। କେନ୍ଦୁଝର ରାଜ୍ୟର ସର୍ବାଧିକ ରାଜସ୍ୱ ଦେଉଥିବା ଯୋଡ଼ା ବ୍ଲକର ବଡ଼ବିଲବାସୀ ସ୍ୱାସ୍ଥ୍ୟ ସେବା ପାଇଁ ପଦଯାତ୍ରା ଏବଂ ଆମରଣ ଅନଶନ କରିବା ଘଟଣାକୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। ବଡ଼ବିଲବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସିଭିଲ ସୋସାଇଟି ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି ବଡ଼ବିଲବାସୀ। ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟମାନେ ସ୍ଥାନୀୟ ବିକାଶ ମଲ୍ ନିକଟରୁ ପ୍ରତିବାଦ ପଦଯାତ୍ରା ଆରମ୍ଭ କରି ରାତିରେ କେନ୍ଦୁଝରରେ ପହଞ୍ଚିଥିଲେ। ଥିବା ବେଳେ ବିଭିନ୍ନ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଅନଶନକାରୀଙ୍କ କହିବା ଅନୁଯାୟୀ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକତା ଡାକ୍ତର ଓ ବିଶେଷଜ୍ଞ ନଥିବା ବେଳେ ବହୁ କର୍ମଚାରୀ ପଦବୀ ଖାଲି ପଡ଼ିଛି, ଫଳରେ ବଡ଼ବିଲବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନଶନରେ ବସିଥିବା ବେଳେ ADMO ଡକ୍ଟର ସୁଧାଂଶୁ ଶେଖର ପଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ଆସିଥିଲେ। ହେଲେ ଆନ୍ଦୋଳନକାରୀ ସେମାନଙ୍କ ଜିଦ୍ରେ ଅଟଳ ରହି କହିଥିଲେ ଯେ ଏପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ରୋକଠୋକ୍ ମନା କରିଥିଲେ। ଉକ୍ତ ଅନଶନରେ ସମାଜସେବୀ ଅଶୋକ ଠକ୍କର, ସିଭିଲ ସୋସାଇଟିର ସମ୍ପାଦକ ରସାନନ୍ଦ ବେହେରା, ବଡ଼ବିଲ ପ୍ରେସ୍ କ୍ଲବର ସମ୍ପାଦକ ଦେବକାନ୍ତ ଦାସ, ଅମିତ ମହାନ୍ତିଙ୍କ ସହିତ ସିଭିଲ ସୋସାଇଟିର ବହୁ ସଦସ୍ୟ ସାମିଲ ହୋଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହିଲାଠାରେ ଅଞ୍ଚଳର ଶତାଧିକ ବୃଦ୍ଧ ବୃଦ୍ଧା ଓ ବିଧବାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି 3 ମାସର ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସୋହିଲାଠାରେ ଶତାଧିକ ବୃଦ୍ଧ ବୃଦ୍ଧା ଓ ବିଧବାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି 3 ମାସର ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ ସ୍ଥାନୀୟ ବ୍ଲକ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶ୍ରମ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ 384 ଜଣଙ୍କୁ ଭତ୍ତା, 935 ଜଣଙ୍କୁ ବିଜୁ ପକ୍କା ଘର କାର୍ଯ୍ୟାଦେଶ, ଜଣେ ଦିବ୍ୟାଙ୍ଗଙ୍କୁ ସାଇକେଲ, ଜଣେ ବଧିରଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରିଥିବା ବେଳେ ଏହି ସଭାରେ BDO ବିଶ୍ୱରଞ୍ଜନ କର, ବ୍ଲକ ଚେୟାରମ୍ୟାନ ପ୍ରମୁଖ ଉପସ୍ଥିତ ଥିବାର ଜଣାପଡ଼ିଛି। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଧପୁର ବ୍ଲକର ପଦ୍ମପୁର ପଞ୍ଚାୟତ ବିଜୁ ଯୁବ ବାହିନୀର ଦ୍ୱିତୀୟ ସଭା BDOଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଗଣ୍ୟମାନ୍ୟ ଅତିଥିମାନେ ଯୋଗ ଦେଇ ନିଜ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତ ବିଜୁ ଯୁବ ବାହିନୀର ଦ୍ୱିତୀୟ ସଭା BDOଙ୍କ ନିର୍ଦ୍ଦେଶରେ ପଞ୍ଚାୟତ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜୁ ବାହିନୀର କୋଅର୍ଡିନେଟର ଶ୍ରୀଯୁକ୍ତ ରାକେଶ ପରିଡ଼ା ଯୋଗଦେଇ ସରକାରଙ୍କ ଏହି ଯୋଜନାର ବିଭିନ୍ନ ଦିଗ ଓ ଏହାର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ତେବେ ଏହି ସଭାରେ ନିର୍ବାଚନ ପ୍ରକ୍ରିୟା ବାହିନୀର ସଭାପତି ଓ ସମ୍ପାଦକ ଶ୍ରୀ ଶୁଭେନ୍ଦୁ ରାଉତ, ଅନିତା ମହାନ୍ତି ଓ କବିତା ରାୟ ପ୍ରମୁଖ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ଦେଇଥିବା ବେଳେ ଏହି ସଭାରେ ସ୍ଥାନୀୟ ସରପଞ୍ଚଙ୍କ ସମେତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯୋଗ ଦେଇଥିଲେ। OGRS ଶ୍ରୀ ଅମରେନ୍ଦ୍ର ସାହୁ ସଭା ପରିଚାଳନା କରିଥିବାର ସୂଚନା ମିଳିଛି। ବରତପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମାଲକାନଗିରି ଅଧୀନସ୍ଥ କାଲିମେଳା ବ୍ଲକ ଅନ୍ତର୍ଗତ ମାଲଘରମ ପଞ୍ଚାୟତ ଅନନ୍ତପାଲି ଗ୍ରାମର ଡ୍ୟାମ୍ କାମକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ତେବେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳାଫଳ ମିଳୁନାହିଁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲଭୁରମ ପଞ୍ଚାୟତର ଅନନ୍ତପଲ୍ଲୀ ଗ୍ରାମରେ ଦେଖାଦେଇଛି ଡ୍ୟାମ୍ ସମସ୍ୟା। ବର୍ଷା ଦିନେ ପାହାଡ଼ ଉପରୁ ପାଣି ବହି ଏହି ଡ୍ୟାମ୍ରେ ମିଶିଥାଏ, ଯାହାଫଳରେ ହିଡ଼ ଭାଙ୍ଗି ଯାଇ ଫସଲ ନଷ୍ଟ ହୋଇଥାଏ। ସରକାର ଡ୍ୟାମ୍ର ସୁବ୍ୟବସ୍ଥା ନିମନ୍ତେ 28 ଲକ୍ଷ ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ନିୟମାନୁଯାୟୀ ହିଡ଼ ଉଚ୍ଚତା ଓ ଡ୍ୟାମ୍ର ସ୍ଲୋପ୍ ସହ ବେଞ୍ଚ କୋଟିଂ ହେବା କଥା, କିନ୍ତୁ ହିଡ଼ ଉପରେ ଯେଉଁ ମାଟି ପଡ଼ିଛି ସେହି ମାଟିକୁ ହିଁ ତଳକୁ ଟଣା ଯାଉଛି। କାଲିମେଳା SDOଙ୍କୁ ତଥ୍ୟ ମାଗିବାରୁ ସେ କୌଣସି ତଥ୍ୟ ଦେଇନଥିବାର ଦେଖିବାକୁ ମିଳିଛି। ସେପଟେ ନିୟମାନୁଯାୟୀ ଉକ୍ତ ଗ୍ରାମର ଲୋକେ ନିତ୍ୟ ମଜୁରିଆ ଭାବେ କାମ କରିବା କଥା, କିନ୍ତୁ ବାହାର ସ୍ଥାନରୁ ଶ୍ରମିକ ଆଣି କାମ କରାଯାଉଥିବା ବେଳେ ପୁନର୍ବାର ଏହାକୁ ରିମେଜରମେଣ୍ଟ କରିବା, ସ୍ଲୋପ୍ ସହ ବେଞ୍ଚ କୋଟିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କରିଡ଼ର ରାମଚଣ୍ଡୀ ମନ୍ଦିର ନିକଟରେ ଏକ ଟାଟା ଏସି ଭାରସାମ୍ୟ ହରାଇ 25 ଫୁଟ ତଳକୁ ଖସିଯିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ କରିଡ଼ର ରାମଚଣ୍ଡୀ ମନ୍ଦିର ନିକଟରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଗସ୍ତ ପାଇଁ ଟେଣ୍ଟ ନିର୍ମାଣ ସାରି ଫେରୁଥିବା ସମୟରେ ସମ୍ମିଳନୀ ସ୍ଥଳଠାରୁ 100 ମିଟର ଦୂରରେ ଥିବା ଲୁଣା ନଦୀ ବନ୍ଧରୁ ଟାଟା ଏସି ଭାରସାମ୍ୟ ହରାଇ 25 ଫୁଟ ବନ୍ଧ ତଳକୁ ପଲଟି ଯାଇଥିଲା, ଯାହାଦ୍ୱାରା ଟେଣ୍ଟ ମାଲିକ ଓ ଶ୍ରମିକ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶ୍ରମିକ ଅରୁଣ ବଳଙ୍କୁ ମୃତ ଘୋଷଣା କରିଥିବା ବେଳେ ଗାଡ଼ି ଚାଳକ ତଥା ଟେଣ୍ଟ ମାଲିକ ତପନ ପ୍ରତାପ ଗୁରୁତର ଭାବେ କଟକ SCPକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଅରୁଣ ଏବଂ ଟେଣ୍ଟ ମାଲିକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାମ ଗ୍ରାମର ହୋଇଥିବା ବେଳେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଇଟା ଏଇଠି ରଖୁଛୁ, ନମସ୍କାର।